नमस्कार फ्रेंड्स, ओडिशा शिक्षार आज पर्याय को आपन को स्वागत। आज टॉपिक हूँ ओडिया ग्रामर कारक। सो लेट्स बिगिन। तबे वाक्य मध्यरे क्रिया सहित पदर संबंध को आम कारक बोली कही था। गोटे उदाहरण नहीं आम बुझाप चेष्टा कर तो स्क्रीन टी आप पज कर देखिपर। राजा दिवालुक राजसभा कवि को राजकोष रु स्वहस्त स्वर्ण मुद्रा प्रदान कले। वाक्य प्रदान कले क्रियापद आप देखते प्रदान कले क्रियापद। आम एठार किसी ये वाक्यर किसी प्रश्न एवं तार उत्तर मध्य आम पाइचु। तो प्रथम आसब किए प्रदान कले तार उत्तर आसब राजा। कौन प्रदान कले स्वर्ण मुद्रा प्रदान कले। कहीं प्रदान कले ना से स्वहस्तर दे लिखे स्वहस्तर दे प्रदान कले। कहा को प्रदान कले ना कवि को प्रदान कले। केउठार प्रदान कले राजकोष रु। केउठार प्रदान कले ना राजसभा रे। केते बे प्रदान कले ना दिवालुक रे। तबे एथरु आपण अनुमान करि परथवे प्रदान करिवा सह ए सबुतर संपर्क रहिछि। सेतमे कहिछि वाक्यर क्रियापद सहित जे पदर संबंध थाए ताको आमे कारक बोली कहिथाउ। तबे कारक को छ प्रकार विभक्त करा जाइछि। प्रथम हैला कर्ता कारक, दुई रे हैला कर्म कारक, तीन रे हैला करण कारक, चार रे हैला संप्रदान कारक, पांच रे हैला उपादान कारक, छ रे आसिबो अधिकरण कारक। तबे आमे गुट्टे पर गुट्टे आमे आलोचना करिबा। प्रथम आसछि कर्ता कारक। आपण उदाहरण देखि परिबे आपण स्क्रीन ले थिबो। छात्र व्याकरण पढ़ुची। शिक्षक छात्र को व्याकरण पढ़ाऊंट। आम एठार कर्ताकार क्या कहते आम आगे जानवा दरकार। जे क्रिया संपादन करे बा कराए तहार कर्ताकार को हुए। प्रथम वाक्य पढ़ा क्रिया छात्र संपादन करुवर जना पड़ी। द्वितीय वाक्य पढ़ाई क्रिया शिक्षक संपादन कर बुझाऊ। आपण देखिपे स्क्रीन रे छात्र व्याकरण पढ़ुची। शिक्षक छात्र को व्याकरण पढ़ाऊंट। प्रथम वाक्य कौन हो पढ़ा क्रिया छात्र संपादन कर द्वितीय वाक्य पढ़ावा क्रिया शिक्षक संपादन कराने जे क्रिया संपादन करे बा कराए ताकि आम कर्ताकारक बोली कहू। आपण देखिपे आ गोटे तार संज्ञा देवाप चेष्टा कर क्रियापद पूर्व किए कौन लगे प्रश्न कले जे उत्तर मिले मिले ताको आमे मध्य कर्ताकारक कौ था। तेरे आम जदि यही उदाहरण को देखा तबे आम जापर जे आम जदि ये उदाहरण को देखा आम जापर जे कौन ना आप उदाहरण आउ थे टे लक्ष्य रखु। जदि शिक्षक आसुच्चे प्रश्न पचरा जो किए आसुच्चे तेज कौन उत्तर आसव ना शिक्षक फुल फुटी तेज प्रश्न जी कौन फुटी बोली पचर तेब उत्तर हम फुल तेज शिक्षक और फुल वाक्य दुईटी कर्ताकारक। तापर आसब कर्तार प्रकार। आम कर्ता को तीन प्रकार विभक्त कर मुख्य कर्ता प्रयोजककर्ता प्रयोज्यकर्ता। आम गोटे पर गोटे आलोचना करवा मुख्य कर्ता ना निजे कार्य संपादन करता को आम मुख्य कर्ता कह जाए। तबे आम गोटे उदाहरण नि गायत्री गीत गाऊ। गायत्री निजे गीत गाइवा को बुझाऊ। तबे
ସେ ହେଉଛି ମୁଖ୍ୟକର୍ତ୍ତା। ଆଉ ନେକ୍ସଟ ଆସିବ ପ୍ରୟୋଜକକର୍ତ୍ତା, ଯେଉଁ କର୍ତ୍ତା ନିଜେ ସମ୍ପାଦନ କାର୍ଯ୍ୟ ନକରି ଅନ୍ୟ ଦ୍ୱାରା କରାଏ ତାହାକୁ ଆମେ ପ୍ରୟୋଜକକର୍ତ୍ତା ବୋଲି କହିଥାଉ। ଉଦାହରଣ ନେଇପାରିବା, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ତେବେ ଏଇ ଯେଉଁ ବାକ୍ୟରେ ଏଠି ଶିକ୍ଷକ ନକରି ଛାତ୍ର ଦ୍ୱାରା କରାଉଛି, ତେବେ ଏଠାରେ ଶିକ୍ଷକ ହେଉଛନ୍ତି ପ୍ରୟୋଜକକର୍ତ୍ତା। ନେକ୍ସଟ ଆସିବ ପ୍ରଯୋଜ୍ୟକର୍ତ୍ତା, ପ୍ରଯୋଜକକର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ପ୍ରଯୋଜ୍ୟକର୍ତ୍ତା। ଉଦାହରଣ ଏଠାରେ ନେଇପାରିବା, ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଲେ। ତେବେ ଏଠାରେ ଲବକୁଶଙ୍କ ଦ୍ୱାରା ପ୍ରଯୋଜ୍ୟକର୍ତ୍ତା, ପ୍ରଯୋଜ୍ୟକର୍ତ୍ତାଠାରେ ଦ୍ୱିତୀୟ ବା ତୃତୀୟ ବିଭକ୍ତି ହୋଇଥାଏ। ୟା ବାଦ ଆଉ ଗୋଟେ ମଧ୍ୟ ଉଜ୍ୟକର୍ତ୍ତା ବୋଲି ରହିଛି। ଉଜ୍ୟ ଅର୍ଥାତ୍ ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଉଜ୍ୟ ବା ଅଦୃଶ୍ୟ ଥାଏ। ଗୋଟେ ଉଦାହରଣ ନେଇଛି, ସତ୍ୟ କହ ଧର୍ମ ଆଚରଣ କର। ତେବେ ଏଠାରେ ସତ୍ୟ କହ ତୁମେ ଧର୍ମ ଆଚରଣ କର, ତୁମେ ଉଜ୍ୟ ରହିଛି, ତେବେ ତୁମେ ହେଉଛି ଉଜ୍ୟକର୍ତ୍ତା। ତେବେ କର୍ତ୍ତା ବିଭିନ୍ନ ପଦ ବା ପଦପୁଞ୍ଜ ହିସାବରେ ବ୍ୟବହୃତ ହୁଏ। ଗୋଟେ ଉଦାହରଣ ନିଆଯାଇଛି ବିଶେଷ୍ୟ ହିସାବରେ, ଭିକାରୀଟି ଭିକ ମାଗୁଛି। ସର୍ବନାମରେ ବି ମଧ୍ୟ ଆପଣ ମୁଁ ପୁରୀ ଯିବି, ବିଶେଷଣ ମୂର୍ଖ ସହଜରେ ବୁଝିପାରେ ନାହିଁ, କୃଦନ୍ତ ପଦ ମରଣ ଜୀବନର ଅନ୍ତିମ ସୋପାନ, ଖଣ୍ଡବାକ୍ୟ ସେ ଧର୍ମର ଥିଲେ ବୋଲି ଏତେବେଳେ ବିପଦରୁ ରକ୍ଷା ପାଇଲେ। ବାକ୍ୟାଂଶ, ମୁକୁଟ ମଣ୍ଡିତ ରାଜସିର ନୁହେଁ ଶାନ୍ତିର ଆସ୍ପଦ, ଏଥିରେ ଦେଖିପାରୁଥିବେ ଆପଣ ସ୍କ୍ରିନରେ, ଆପଣ ପଜ୍ ମାରି ଆଉ ଥରେ ଆପଣ ଭଲିକି ଟିକେ ଲକ୍ଷ୍ୟ ରଖିପାରିବେ। ତେବେ ଇଏ ତ ଗଲା କର୍ତ୍ତାକାରକ ବିଷୟରେ। ଦୁଇରେ ଆସିବ କର୍ମକାରକ, ଦୁଇଟି ଉଦାହରଣ ନେଇକି ବୁଝାଇବା ପାଇଁ ଚେଷ୍ଟା କରିଛୁ। ଖାରବେଳ ମଗଧ ଜୟ କଲେ, ପିତା ପୁତ୍ରଙ୍କୁ ଡାକୁଛନ୍ତି। ତେବେ କାହାକୁ ଆମେ ଜାଣିବା କିଭଳି କର୍ମକାରକ କେଉଁଟା, ନା କର୍ତ୍ତା କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା ହେଉଛି କର୍ମକାରକ। ପ୍ରଥମ ବାକ୍ୟରେ ଦେଖନ୍ତୁ, ଖାରବେଳ ଏହି କର୍ତ୍ତା ପଦର ଜୟ କରିବା କ୍ରିୟା ସମ୍ପାଦନରେ ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ ହେଉଛି ମଗଧ। ଦ୍ୱିତୀୟ ବାକ୍ୟରେ ସେମିତି, ପିତା କର୍ତ୍ତା ପଦର ଡାକିବା କ୍ରିୟା ସମ୍ପାଦନରେ ମୁଖ୍ୟ ଅଭିଳାଷ ବା ଲକ୍ଷ୍ୟ ହେଉଛି ପୁତ୍ର। ତେବେ ଏଣୁ ବାକ୍ୟ ଦୁଇଟିରେ ଆପଣ ଦେଖିପାରୁଥିବେ ମଗଧ ଆଉ ପୁତ୍ର କର୍ମକାରକ, ତେଣୁ ପ୍ରତ୍ୟେକ ବାକ୍ୟକୁ ନାସ୍ତି ସୂଚକ ମଧ୍ୟ ଆମେ କରିପାରୁ। ତା'ର ଉଦାହରଣ ଖାଲି ଶୁଣିଥାନ୍ତୁ, ଶିଶୁ କ୍ଷୀର ପିଉଛି, ଶିଶୁ କ୍ଷୀର ପିଉ ନାହିଁ। ଏହି ଦୁଇଟି ବାକ୍ୟରେ କର୍ତ୍ତା ଶିଶୁର ଅଭିଳଷିତ ଓ ଅନଭିଳଷିତ କ୍ଷୀର ଉଭୟ ପଦ ଏଠାରେ କର୍ମକାରକ ହେଉଛି। ତେବେ କର୍ମ ଦୁଇ ପ୍ରକାରର, ମୁଖ୍ୟ କର୍ମ ବା ପ୍ରଧାନ କର୍ମ, ଗୌଣ ବା ଅପ୍ରଧାନ କର୍ମ, ଦୁଇଟି ଉଦାହରଣ ନେଇକି ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛୁ। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ଆପଣ ଜାଣିବା, ଆପଣ ଟିକେ ମନେ ରଖିଥିବେ ଯେ କ'ଣ ବା କାହାକୁ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ଆମେ ତାହାକୁ କର୍ମ ବୋଲି କହିଥାଉ। ତେବେ ପ୍ରଥମ ବାକ୍ୟ ଦେଖନ୍ତୁ, ଶିକ୍ଷକଙ୍କୁ ଓ ପ୍ରଶ୍ନ ଦୁଇଟି କର୍ମ, ପଚାରୁଛନ୍ତି କ୍ରିୟା ସହିତ ସମ୍ବନ୍ଧିତ, ଅର୍ଥାତ୍ ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତେବେ ଛାତ୍ରମାନେ ଶିକ୍ଷକଙ୍କୁ କ'ଣ ପଚାରୁଛନ୍ତି, ତା'ର ଉତ୍ତର ଆସିବ ପ୍ରଶ୍ନ। ଛାତ୍ରମାନେ କାହାକୁ ପ୍ରଶ୍ନ ପଚାରୁଛନ୍ତି, ତା'ର ଉତ୍ତର ଆସିବ ଶିକ୍ଷକଙ୍କୁ। ସେହିଭଳି ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି, ଏଠାରେ ସନ୍ନ୍ୟାସୀ କାହାକୁ ଉପଦେଶ ଦେଉଛନ୍ତି ନା ଲୋକମାନଙ୍କୁ ଦେଉଛନ୍ତି, ସନ୍ନ୍ୟାସୀ ଲୋକମାନଙ୍କୁ କ'ଣ ଦେଉଛନ୍ତି ନା ଏଠାରେ ଆସିବ ଉପଦେଶ। ତେଣୁ ଆପଣ ସ୍କ୍ରିନରେ ଦେଖିପାରୁଥିବା ପ୍ରଶ୍ନ ଆଉ ଉପଦେଶ ଯେଉଁ ସବୁଜ ଯେଉଁ କଲର୍ ଅଛି, ସେ ଦୁଇଟି ହେଉଛି ମୁଖ୍ୟ କର୍ମ ଶିକ୍ଷକଙ୍କୁ ଓ ଲୋକମାନଙ୍କୁ ହେଉଛନ୍ତି, ତାହା ହେଉଛି ଗୌଣ କର୍ମ। ଇଏ ତ ଗଲା, ଏଇଠି ତଳେ ବି ଲେଖାଯାଇଛି ଦେଖିପାରୁଥିବେ, କ'ଣ ଯଦି ଉତ୍ତର ଆସିବ ସେଇଟା ମୁଖ୍ୟ କର୍ମ, କାହାକୁ ଯଦି ପ୍ରଶ୍ନ ପଚରାଯାଏ ଏଟା ହେଉଛି ଗୌଣ କର୍ମ। ତାପରେ ଆସୁଛି କରଣକାରକ, ଦୁଇଟି ଉଦାହରଣ ନେଇଛୁ, ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି,
ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି କରୁଛନ୍ତି। ଆମେ ପ୍ରଥମେ କରଣକାର କାହାକୁ କହିବା ଜାଣିବା। କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ ତାହାକୁ ବୁଝା ହେଉଥିବା ପଦକୁ ଆମେ କରଣକାରକ ବୋଲି କହିଥାଉ। ଚିତ୍ର ଆଙ୍କିବାରେ ପ୍ରଧାନ ସାଧନ ବା ସହାୟକ ତୂଳି, ମୂର୍ତ୍ତି ଗଢ଼ିବାର ପ୍ରଧାନ ସହାୟକ ହେଉଛି ବାଲି। ତେବେ ତେଣୁ କ୍ରିୟା ସାଧନରେ ଯେ ପ୍ରଧାନ ସାହାଯ୍ୟକାରୀ ସେ କରଣକାରକ, ତୂଳିରେ ଓ ବାଲି ଦ୍ୱାରା ଦୁହେ କରଣକାରକ। ତାପରେ ଆସିବ ସମ୍ପ୍ରଦାନ କାରକ। ଦୁଇଟି ଉଦାହରଣ ନେଇ ମଧ୍ୟ ଆମେ ବୁଝାଇବା ପାଇଁ ଚେଷ୍ଟା କରିଛୁ। ଦେଶବାସୀ ସୁନାମି ବିପନ୍ନକୁ ବସ୍ତ୍ର ଖାଦ୍ୟପେୟ ଅର୍ଥ ଦାନ କଲେ, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏଠାରେ ଆମେ ସମ୍ପ୍ରଦାନ କାରକ କ'ଣ ନା, ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କହନ୍ତି। ଗ୍ରହିତା ଦାନର ସମ୍ପୂର୍ଣ୍ଣ ଅଧିକାରୀ ହେବା ଦରକାର। ଅର୍ଥାତ୍ ଆମେ ଯେଉଁ ସୁନାମି ବିପନ୍ନକୁ ଆମେ ଯେଉଁ ବସ୍ତ୍ର ଖାଦ୍ୟପେୟ ଅର୍ଥ ଦାନ କଲେ ଆମେ ସେଠୁ ତା ପାଇବାର ଆଶା ନଥାଏ। ଭୋକିଲା ଭିକାରୀକି ଖାଇବାକୁ ଦେଇସାରିଲା ପରେ ଆମେ ସେ ଖାଦ୍ୟ ଉପରେ ଆମର ଅଧିକାର ନଥାଏ, ତାର ଅଧିକାର ରହିବ। ତେଣୁ ଆଉ ଗୋଟେ ଉଦାହରଣ ନେଇପାରିବେ, ଧୋବାକୁ ଲୁଗା ଦିଅ, ରାମ ମୋ ବହିଟି ମୋତେ ଦିଅ। ଆମେ ଏଠାରେ ଯଦି ଉଦାହରଣ ନେବା ଯେ ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦେବାର ଅର୍ଥ କ'ଣ, ଆମେ ଯେଉଁ ଲୁଗାଟା ଦେଉଛେ ସେ ପୁଣି ଆମକୁ ଫେରାଇ ଦେବେ, ଏ କ୍ଷେତ୍ରରେ ଏଠି ସମ୍ପ୍ରଦାନ କାରକ ହେବ ନାହିଁ। ଆମେ ଯେହେତୁ ଧୋବାକୁ ଯେଉଁ ସେ ବି ଆମକୁ ପୁଣି ଫେରାଇ ଦେବ ନା, ସେଇଥିପାଇଁ ତାହା ସମ୍ପ୍ରଦାନ କାରକ ନୁହେଁ। ଆମେ ଯେଉଁଟା ପୁରା ସମ୍ପୂର୍ଣ୍ଣ ଦାନ କରିଦେବା ଏବଂ ସେଠି ପାଇବାର ଆମର କିଛି ଆଶା ନଥିବ, ସେଇଟା ହେଉଯାଉଛି ସମ୍ପ୍ରଦାନ କାରକ। ତାପରେ ଆସିବ ଉପାଦାନ କାରକ। ନମିତା ନଳକୂଅରୁ ପାଣି ଆଣିଲା, ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ, ଛାତରୁ ପାଣି ଗଳୁଛି। ଏଇ ତିନିଟା ଯାକ ଉଦାହରଣ ଦେଖିଲେ ଲକ୍ଷ୍ୟ କରିବେ, ତାର ପ୍ରଥମେ ଆମେ ଜାଣିବା ଯେ ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ ସେଠାରୁ ଉପାଦାନ କାରକ। ଆପଣ ଦେଖିପାରନ୍ତି, ନମିତା ନଳକୂଅରୁ ପାଣି ଆଣିଲା ବିଚ୍ଛିନ୍ନ ହୋଇଯାଉଛୁ, ନଳକୂଅରୁ ପାଣିରୁ ଆମେ ବିଚ୍ଛିନ୍ନ କରୁଛୁ। ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ, ଇ ବିଚ୍ଛିନ୍ନ ହୋଇଯାଉଛି ଗୋଟେ ଅଞ୍ଚଳରୁ ଅନ୍ୟ ଅଞ୍ଚଳ। ଛାତରୁ ପାଣି ଗଳୁଛି, ଛାତରୁ ଅଲଗା ଜାଗାକୁ ପାଣି ଯେଉଁ ଗଳୁଛି ବିଚ୍ଛିନ୍ନ ହୋଇଯାଉଛୁ ବା ପୃଥକ ବା ବିଚ୍ଛିନ୍ନ ଏଇଭଳିଆ ଯଦି ଥିବ ଆମେ ଏଠାରେ ଉପାଦାନ କାରକ ବ୍ୟବହାର କରିବା। ଆମେ ବିଭିନ୍ନ ଅର୍ଥରେ ଉପାଦାନ କାରକ ହୁଏ, ଯେଭଳି ଆରମ୍ଭ, ରକ୍ଷା, ଉତ୍ପତ୍ତି, ମୁକ୍ତି, ଅନ୍ତର୍ଦ୍ଧାନ, ପରାଜୟ, ନିବାରଣ। ଆରମ୍ଭ, ଯେ ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି, ସେଭଳି ବିରତି, ପାପକର୍ମରୁ ବିରତି ହୁଅ। ରକ୍ଷା, ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି। ଉତ୍ପତ୍ତି, ପାଳରୁ ଛତୁ ଫୁଟେ। ସେଭଳି ମୁକ୍ତି, ପ୍ରତ୍ୟେକ ଲୋକ କର୍ତ୍ତବ୍ୟ କରି ପିତୃ ମାତୃଋଣ, ଗୁରୁ ଋଣ, ରାଷ୍ଟ୍ର ଋଣରୁ ମୁକ୍ତ ହେବା ଉଚିତ। ଅନ୍ତର୍ଦ୍ଧାନ, ଚାହୁଁ ଚାହୁଁ ଚିଲିକାର ଶାନ୍ତ ସ୍ନିଗ୍ନ ଦୃଶ୍ୟରାଜି ମୋ ଦୃଷ୍ଟି ପଥରୁ ଅନ୍ତର୍ହିତ ହେଲା ବା ଅନ୍ତର୍ଦ୍ଧାନ ହେଲା। ପରାଜୟ, ଗୁରୁ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି। ନିବାରଣ, ବନ୍ଧୁ ବନ୍ଧୁଙ୍କୁ କୁମାର୍ଗରୁ ନିବାରଣ କରିବା ଉଚିତ। ଇଏ ତ ଗଲା ଆପଣଙ୍କର ଉପାଦାନ କାରକ। ତାପରେ ନେକ୍ସଟ ଆସିବ ଅଧିକରଣ କାରକ। ଦୁଇଟି ଉଦାହରଣ ଅଛି, ନଦୀ କୂଳରେ ଶୀତଳ ପବନ ବହେ, ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଏଠାରେ ବହେ କ୍ରିୟାର ସ୍ଥାନ ନଦୀ କୂଳରେ ଏବଂ ଦିଶେ କ୍ରିୟାର ସ୍ଥାନ ଶରତ ଋତୁରେ। ତେଣୁ ନଦୀ କୂଳରେ ଓ ଶରତ ଋତୁରେ ଅଧିକରଣ କାରକ ହୁଏ। କ୍ରିୟା ସାଧିତ ହେବାର ସ୍ଥାନ ସମୟକୁ ଅଧିକରଣ କାରକ କହନ୍ତି। ଏଠି ତିନିଟା ଅଧିକରଣ ଆମେ ଉଦାହରଣ ନେଇଛୁ। ତିନି ପ୍ରକାର, ସ୍ଥାନାଧିକରଣ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେଉଥିବା ସ୍ଥାନ ସୂଚିତ ହୁଏ ତାହାକୁ ଆମେ ସ୍ଥାନାଧିକରଣ ବୋଲି କହୁଥାଉ। ଉଦାହରଣ ନେଇଛି, ଆକାଶରେ ଚନ୍ଦ୍ର ଉଦୟ ହେଲେ। ସେଭଳି କାଳାଧିକରଣ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ
ତାହାକୁ ଆମେ କାଳାଧିକରଣ ବୋଲି କହୁଥାଉ। ଉଦାହରଣ, କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ତାପରେ ଆସିବ ବିଷୟାଧିକରଣ, ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ ତାହା ବିଷୟାଧିକରଣ ବୋଲି କହୁଥାଉ। ଉଦାହରଣ ନେଇପାରିବା, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଆପଣ ଲାଇକ୍ କରିପାରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ପାରିବେ। କାରଣ ଆହୁରି ବି ଏମିତି ଭଲ ଭଲ ଗ୍ରାମାର ଭିଡ଼ିଓ, କମ୍ପିଟେଟିଭ ଏମିତି ବହୁତ କିଛି ଆମେ ଅପଲୋଡ଼ କରିବାକୁ ଯାଉଛୁ। ତେବେ ଆଜି ପାଇଁ ଏତିକି, ଥ୍ୟାଙ୍କ ୟୁ।